ଆମର ମାଛ ଧରା ହବ ଆମ ଗଡ଼ିଆରୁ। ଆମ ମଟର ପଡ଼ିଯାଇଛି, ପାଣି ଗୁଡ଼ା ସବୁ ଏପଟେ ରିଟର୍ନ ପଳେଇ ଯାଉଛି ବାଡ଼ିକି। ବାହାରକୁ ସେପଟେ ପଡ଼ିଛି। ପୁରା ଝରଣା ଭଳିଆ କୁଳୁକୁଳୁ ହେଇକି ପାଣି ଚାଲିଛି। ପୁରା ମଜା ଲାଗୁଛି ପାଣି ହେବାକୁ। ଆଉ ଟିକେ ଗାଢ଼ କରିକି ବସିଥିଲେ ଆଉ ଟିକେ ପାଣି ଟାଣି ନେବ ଆଉ ଭଲ ହବ। ଟିକେ ଛୋଟ ଛୋଟ ଚୁନା ମାଛ ବେଶୀ ଟିକେ ମିଳିବ ବୋଧେ ଆଉ। ହଁ ସେଇଟା ଟିକେ ଫୁଟୁଛି ଆଉ। ମାଛ ହେଲା କଣ ହବ? ସେ କହିଲା ଯାହା କାଠିଆ ପଟା ବାହାରିବ। କାଠିଆ କେତେ ଖାଇବ, ତା ସ୍ତ୍ରୀ କେତେ ଖାଇବ? ଏଠି ମୋ କଣ ମା ହବ? ମୋ ବାପ